ରହିଛି କଟକ ଭୁବନେଶ୍ୱର ଏବଂ ରାଉରକେଲା ନିକଟରେ ରିଲିଜ ହୋଇଥିବା ହକି ଆନ୍ଥମ ମନମୋହୁଥିବା ବେଳେ ଭାଇରାଲ ହେଉଛି ୱାର୍ଲ୍ଡ କପ୍ ହକି ଗୀତ ହକି ମାହୋଲକୁ ଚଳଚଞ୍ଚଳ କରିବାକୁ କଟକର ପଞ୍ଚମୁଖୀ ଷ୍ଟୁଡିଓରେ ପ୍ରସ୍ତୁତ କରାଯାଇଛି ବଲିଉଡ୍ କଳାକାରମାନଙ୍କୁ ନେଇ ଗୋଟିଏ ଗୀତ ଏବଂ ଗୀତକୁ ପ୍ରସ୍ତୁତ କରିଛନ୍ତି ବିଭୂତି ସ୍ୱାଇଁ ବିଶ୍ୱଜିତ ଆଚାର୍ଯ୍ୟ ଏହାର ସଙ୍ଗୀତ ନିର୍ଦ୍ଦେଶନା ସଂଘକୁ କଣ୍ଠଦାନ କରିଛନ୍ତି ଏ ଗୀତର ପ୍ରଥମରୁ ଶୁଣିବାକୁ ମିଳୁଛି ଆମ ଦେଶର ଖେଳ ଆମ ଜାତିର ଖେଳ ଆମ ଜାତୀୟ ଖେଳ ହକି ବନ୍ଦେ ମାତରମ୍ ବନ୍ଦେ ମାତରମ୍।